नमस्कार प्रश्नकाल को स्वागत करुच्छे मुझे शांति भूषण आज प्रश्नकाल प्रसंग रही बाहुबली अर्थ चिंता अर्थात राजधानी राजरास्ता उपरे आज बाहुबली माने से माने कुस्ती करिछंती बा दंड मारिछंती एथि पई अभिनव प्रतिभाग जे से मानकर जीवन जीविका प्रभावित होईची कोरोना समय रे सरकार सब को अनुमति देइछंती आंशिक लॉकडाउन कोहळ करिछंती किंतु एई क्षेत्र रे जो माने जिम मालिक से मानकर जिम खोला जाउ नाही केवल जिम मालिक नहुंती कलाकार माने जो माने मंच रे अभिनय करंती से मानकर मंच को मध्य बंद कर देइछंती सरकार एवं सेई परी पार्लर माने जो माने पार्लर ब्यूटीशियन से मानकर मध्य जीवन जीविका प्रभावित होईची आज आमर प्रसंग रे केवल बाहुबली रहिबे नै आम सहित सामिल हेबे यात्रा कलाकार संघर जे अछंती वरिष्ठ अभिनेता सी सामिल हेबे एवं ता सहित आम सहित किछि जिलारु जो माने जिम मालिक ट्रेनर से माने मध्य सामिल होचंती प्रश्नकाल रे से माने सरकार को प्रश्न पचारिबे जे यदि अन्य समस्त व्यावसायिक प्रतिष्ठान अनुष्ठान खोलिला तबे काहें कि अनुमति मिलू नै जिम गुडी को खोलिबा पई आम आलोचना को आरंभ करवा कि पूर्व मुझ परिचय करम सहित जो मैंने सामिल होती यात्रा जगतर कलाकार गौर दास वरिष्ठ अभिनेता से सामिल होती अभिषेक दास आम सहित जिम मालिक बालेश्वर सामिल हे नवप्रीत अरोरा कटक्रु सामिल होती दीतिकृष्ण बेहरा भुवनेश्वर सामिल होती समस्त को स्वागत करुच्ची कितु किसी प्रथम आलोचना को आरंभ करने पूर्व किसी इनफर्मेसन उपर नजर पका प्रकृत में केते जीवन जीविका प्रभावित होती जो तीन कैटेगरी कथा मुझे कहली जे जिम यात्रा कलाकार पार्लर ब्यूटीशियन आज नवनिर्माण कृषक मंचर आह्वान ने ये तीन जन तीन जो मैंने रही गोष्ठी कलाकार माने से माने राजधानी को आसते से माने प्रतिबाद करते अभिनव ढंग से आप प्रथम देखूँ ये हूँ तथ्य जे रास्तार बाहुबली जो कथा कहूँ जे जो मैंने जिम चलाउछंती जहाँ जीवन जीविका निर्भर करुच्छी जिम उपरे से जीविका केमिति प्रभावित होती बंद रही जिम जीविका उपर शक्त प्रहार ये हूँ कोरोनार प्रहार एवं यही जिम गुड़िक बंद रही पखापाखि प्रभावित होती 2000 जिम मालिक एवं ये 2000 जिम मालिक जदि आप देखिए बंद हो जा 70,000 रु 1,00,000 ट्रेनर का जीविका अर्थात जो माने निर्भर करती जिम उपरे ट्रेनर से जीविका प्रभावित होती कलंकी खाऊ लक्ष लक्ष टंकार सामग्री ये हूँ बाहुबली दुख जो माने आज रास्तार अभिनव ढंग से दंड मारी सरकार का पाखरे से कथा पहुँचाप चेष्टा कर कलाकार कथा देखूँ आप कलाकार जब आप देखिए वर्तमान सुधा बंद हो जा कलाकार मंच बंद हो जा प्रभावित होती पखापाखि 80 यात्रा पार्टी से फिगर उपर नजर पकातु जे रास्तार कलाकार जो मैंने अच्छा रास्तार बाहुबली देखे रास्तार कलाकार जो मैंने अच्छा 80 यात्रा पार्टी मंच वर्तमान यात्रा पार्टी बंद हो जो उपर निर्भर कर 20,000 कलाकार रोजगार वर्तमान बंद हो संकट रे लक्ष लोकंकर जीविका होती कहुची जेहेतु पखापाखि 20,000 कलाकार से पर मिसले 1,00,000 लोक हे तेणु लक्ष लोकों जीविका वर्तमान संकट रे बोली कहुची कलाकार पर सरकार कलाकार मंच अतीत आलोचना करथिला प्रथम लहर बेले सरकार अनुमति देते किसी स्थान में मंच खोली किंतु एवं द्वितीय लहर बेले पुणी मंच बंद हो पाखापाखि 4 मास रु अधिक समय है एवं रास्तार कलाकार तृतीय कथा हूँ पार्लर पार्लर बंद हो छोट व्यवसायी मैंने प्रभावित होती पाखापाखि 25,000 पार्लर बंद हो 2,00,000 रु अधिक ब्यूटीशियन से हाथ बाधि बस तो आम आलोचना को आरंभ करवा प्रथम मुझे चाहूँगी अभिषेक बाबू आपण आलोचना को आरंभ करने जो अभिनव ढंग से आज राजधानी में रास्ता उपरे आपण माने दंड बैठक कले बा दंड मारे एथिरे मेसेज जो गला सरकार के पाखरु आपण भावुछंती आपण को मेसेज ठीक भाव सरकार के पाखु जाइछि एवं आपण जो दाबी करछंती से दाबी पूर्ण हबो प्रथमे आपण कोंतु कोन कोन आपण दाबी अभिषेक आपण पाखु आउथरे फेरिबि किंतु नवप्रीत आम सहित अछंती नवप्रीत आपण कोंतु जो अभिनव ढंग से आम देखु जो चित्र जे आप आज राजधानी में दंड मारी तो ये मेसेज कौन दवाप चाहूल आप सरकार के पाखक कौन कौन दाबी आप आज्ञा एटा क्लियरली आम जस्टिफाई करिया को चाहूँ कि लास्ट इयर तो आम मानते गवर्नमेंट को जनाऊँ कि कौन कौन आम प्रॉब्लम चलती जमती आम जिम तो बंद हो गला मोर देन 3 मंथ्स हो गला एंड कितु आम एक्सपेंडिचर चली
ଆଣ୍ଡ ଆମ ପାଖରେ ଆଉ କିଛି ମାନେ କିଛି ରାସ୍ତା ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ନ୍ୟୁଜ୍ ପହଞ୍ଚାଇବା ପାଇଁ କି କିଛି ରାସ୍ତା ନାହିଁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ କି ଆମେ କ'ଣ କେଉଁ ପ୍ରକାର ପରିସ୍ଥିତିରେ ଅଛୁ ଆଜ୍ଞା କାରଣ ଇଏମ୍ଆଇ ଆମର ଚାଲିଛି ଜିମ୍ ଆମେ ସମସ୍ତେ ଲୋନ୍ରେ କରିଛୁ ଆମର ରେଣ୍ଟ ଚାଲିଛି ଆମର କମର୍ସିଆଲର ଗୋଟେ ମିନିମମ୍ ଇଲେକ୍ଟ୍ରିଫିକେସନ୍ ଆସେ ସେଇଟା ଗୋଟେ ଚାଲିଛି ତ ସେଇଥିପାଇଁ କିଛି କିଛି ପ୍ରକାର ସୁବିଧା ନାହିଁ ନା କୌଣସି ପ୍ରକାର ଲୋନ୍ ପାଇଁ ସୁବିଧା ନା କିଛି କମ୍ପେନ୍ସେସନ୍ର ସୁବିଧା ନା କିଛି ଛୁଟ୍ର ସୁବିଧା କିଛି ବି ସୁବିଧା ନାହିଁ ଆଉ ଆମେ କରିବୁ କ'ଣ ତ ଏଇଟା ହିଁ ଆମ ପାଖରେ ଗୋଟେ ଲାଷ୍ଟ ହୋପ୍ କି ଏଇ ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟକୁ ଆଟଲିଷ୍ଟ କହିପାରିବୁ କି ସାର୍ ଆମେମାନେ ବହୁତ ହିଁ ଅସୁବିଧାରେ ଅଛୁ ଆପଣମାନେ ସବୁକିଛି ବନ୍ଦ କରେ ଲୋକଙ୍କର ଭଲ ପାଇଁ ବନ୍ଦ କରୁଛନ୍ତି ଆମେ ବି ମାନୁଛୁ ବିକଜ୍ କରୋନା ଗୋଟେ ପ୍ୟାଣ୍ଡେମିକ୍ ବଟ୍ ତା ସହିତ ଯଦି ଆପଣ କିଛି ସୁବିଧା ଆମ ପାଇଁ କରିଥାନ୍ତେ ରେଣ୍ଟକୁ ନେଇକି ଆମର ଇଏମ୍ଆଇସ୍କୁ ନେଇକି ଆମର ଏକ୍ସପେଣ୍ଡିଚର୍କୁ ନେଇକି ତାହେଲେ ଆମକୁ ବହୁତ ଖୁସି ହୁଅନ୍ତା ଆମେମାନେ ଆରାମସେ ଆହୁରି ଆପଣମାନଙ୍କୁ ସପୋର୍ଟ କରିପାରନ୍ତୁ କି ପ୍ୟାଣ୍ଡେମିକ୍ ଜଲ୍ଦି ସରିପାରୁ ଆଉ ଆମେ ଘରେ ରହିପାରିବୁ ପ୍ରତିବାଦ କରିବାର ଯେଉଁ ଢଙ୍ଗ ପ୍ରକ୍ରିୟା ଆପଣ ଯେମିତି ଢଙ୍ଗରେ ପ୍ରତିବାଦ କରିଛନ୍ତି ଇଏ ମୋ ପ୍ରଶ୍ନ ଥିଲା ସେ ସେଇ ଯେଉଁ ଆମେ ଦେଖୁଛୁ ଆମକୁ ଲାଗୁଛି ଯେ ହଁ ଆପଣଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି ସେଇଥିପାଇଁ ଆପଣ ଆସିକି ରାସ୍ତା ଉପରେ ଦଣ୍ଡ ମାରୁଛନ୍ତି ସରକାରଙ୍କ ନଜରରେ ଏଇଟା ପଡ଼ିବ କି ମାନେ ସରକାର ଆପଣଙ୍କ କଥା ଶୁଣିବେ କି ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଲାଷ୍ଟ ଇୟର ଆମେ ବହୁତ ପୋଲାଇଟଲି ଲେଟର ଲେଖିକି ମିଡ଼ିଆ ସାମ୍ନାରେ ଆସିକି ଆମେ ବହୁତ ପୋଲାଇଟଲି ଯାହା ବି ସବୁ ସୁବିଧା ଥିଲା ଆମେ ସବୁ ସୁବିଧା ଟ୍ରାଏ କରୁଛୁ ବଟ୍ କିଛି ବି ହେଇପାରିଲାନି ତ ସେଥିପାଇଁ ଆମେ ଭାବିଲୁ କି ଯଦି ଆମେ ଆମର ପରିସ୍ଥିତି ସେୟା ହେଇଗଲାଣି କି ଆମେ ରାସ୍ତାକୁ ଆସିଗଲୁଣି ତ ସେଥିପାଇଁ ଏବେ ଆମେ ବ୍ୟାୟାମ ଆମେ ରାସ୍ତାରେ କରୁଛୁ କାରଣ ଆମର ଇଣ୍ଡଷ୍ଟ୍ରି ତ ବନ୍ଦ ଆମର ବିଲ୍ଡିଂ ସଟର ପଡ଼ିଯାଇଛି ତ ଆମେ ଆଉ ବ୍ୟାୟାମ କରିବୁ କେମିତି ତ ସେଇଟା ହିଁ ଆମର ଗୋଟେ ମାଧ୍ୟମ କି ଯଦି କିଛି ନହିପାରିଲା ତାହେଲେ ସମସ୍ତେ ରାସ୍ତାରେ ହିଁ ଏକ୍ସରସାଇଜ କରିବେ ରାସ୍ତାରେ ହିଁ ବ୍ୟାୟାମ କରିବେ ରାସ୍ତାକୁ ଆସିଲେ ହିଁ ସରକାରଙ୍କ ଯୁଦ୍ଧ ଭାଙ୍ଗିବ ସେଇଥିପାଇଁ ଆପଣ ରାସ୍ତାରେ ବ୍ୟାୟାମ କରୁଥିଲେ ସତ୍ୟଜିତ ବାବୁ ଆମ ସହିତ ଅଛନ୍ତି ସତ୍ୟଜିତ ଦାସ ଆପଣ କୁହନ୍ତୁ ଯେ ଯେଉଁ ଅଭିନବ ଢଙ୍ଗରେ ଆପଣଙ୍କର ଆଜି ଯେଉଁମାନେ ଜିମ୍ ଚଲାଉଛନ୍ତି ଜିମ୍ ମାଲିକମାନେ ଆସିଥିଲେ କେବଳ ଜିମ୍ ମାଲିକ ତ ନୁହନ୍ତି ଟ୍ରେନରମାନେ ମଧ୍ୟ ଆସିଥିଲେ ମୋର ଆପଣଙ୍କୁ ପ୍ରଶ୍ନ ଯେ ଏହାଦ୍ୱାରା କେତେ ବର୍ତ୍ତମାନ ଯେଉଁ କରୋନା ସମୟ କେତେ ଲୋକ ପ୍ରଭାବିତ ହେଉଛନ୍ତି ଆପଣଙ୍କ ପରିବାର ସଂଖ୍ୟା କେତେ ହେବ ମୋର ତ ଦି ଜଣ ଭାଇ ନବ୍ରିତ ଆଉ ଅବିନାଶ ଦି ଜଣ ଭାଇ ଆପଣଙ୍କ ସହିତ ଅଛନ୍ତି ଆମ ମୋ ଅର୍ଗାନାଇଜେସନ ସେମାନେ ଜଣେ ବଡ ସଦସ୍ୟ ପ୍ରଥମେ କହିବାକୁ ଚାହୁଁଛୁ ଆମ ଓଡ଼ିଶାର ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବାରମ୍ବାର ଦୋହରାଉଛି ଓଡ଼ିଶା ଇଣ୍ଡଷ୍ଟ୍ରି 2000+ ଜିମ୍ ରହିଛି 50,000 ଉର୍ଦ୍ଧ କର୍ମଚାରୀ ରହିଛନ୍ତି ଆମର ଇଣ୍ଡଷ୍ଟ୍ରି ଗୋଟେ 1,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ଆମ ଇଣ୍ଡଷ୍ଟ୍ରିର ଆମେ 95% ଆମ ଇଣ୍ଡଷ୍ଟ୍ରି ଚାଲିଛି ଗୋଟେ ରେଣ୍ଟେଡ୍ ବିଲ୍ଡିଂରେ ଆମ ଆମେ ଗୋଟେ ଜିମ୍ କରିବାକୁ 25 ଲକ୍ଷରୁ 5 କୋଟି ଦରକାର ପଡେ ଆମେ ମାକ୍ସିମମ୍ 90% ଆମ ଭାଲ୍ୟୁଏସନ୍ ଥାଏ ବ୍ୟାଙ୍କ ଲୋନ୍ ନେଇକିନା ଯେତିକି ଆମର କୋଲାଟେରାଲ ଆମ ପ୍ରପର୍ଟି ଘର ବାଡି କିମ୍ବା ସ୍ତ୍ରୀର ଗହଣା ପତ୍ର ସବୁ ଆମେ ଦେଇକିନା ଲୋନ୍ ନେଇଥାଉ ଦେଖନ୍ତୁ ଲାଷ୍ଟ ବିଗତ 16 ମାସ ଭିତରେ ଲକଡାଉନ 1 ଓ ଲକଡାଉନ 2 ଭିତରେ 16 ମାସ ଭିତରେ 11 ମାସ ଏଇ ଇଣ୍ଡଷ୍ଟ୍ରି ବନ୍ଦ ରହିଲାଣି ଅଲମୋଷ୍ଟ 5 ମାସ ଖୋଲା ଯାଇଥିଲା 11 ମାସ ବନ୍ଦ ରହିଛି ଯୋଉ 5 ମାସ ଖୋଲା ଯାଇଥିଲା ଆଜ୍ଞା ବାରମ୍ବାର ଆମକୁ ଗୋଟେ ଆମ ଇଣ୍ଡଷ୍ଟ୍ରିଟାକୁ ବେସିକାଲି ଜିମ୍ ଇଣ୍ଡଷ୍ଟ୍ରିକୁ ଦେଖାଯାଉଛି ଗୋଟେ ହଟସ୍ପଟ ବୋଲି ଯୋଉଟା କି ଆମେ ବାରମ୍ବାର ତାର ଦୃଢ ବିରୋଧ କରୁଛି ମୋ ଭାଇ ଯୋଉ ଆଜି ଆମେ ରାସ୍ତା ଉପରେ ଯୋଉ ଆମେ ଯୋଉ କହିଛନ୍ତି ବ୍ୟାୟାମ କରୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ 2 ଜିନିଷ ଏଥିରେ ଦେଖିବାକୁ ଚାହୁଁଛୁ ଗୋଟେ ହେଲା ଆମର ଉପସ୍ଥିତି ଦ୍ୱିତୀୟ ଯେ ଆମେ ବାରମ୍ବାର ଦାବି କରି ଆସୁଛି ଜିମ୍ଟା ଗୋଟେ ହଟସ୍ପଟର ସ୍ଥାନ ନୁହେଁ ଜିମ୍ ଦ୍ୱାରା ଆପଣ ଯଦି କରୋନା ଭାଇରସର ଯଦି ଏଇ ଭୟାବହତାକୁ ଯଦି ନିଜର ସେଲ୍ଫ ଇମ୍ୟୁନି ସିଷ୍ଟମ ଡେଭଲପ କରିବାକୁ ପଡିବ ଭ୍ୟାକ୍ସିନେସନ ପରେ ଯଦି ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅଲ୍ଟରନେଟିଭ ଥେରାପି ଅଛି ଦେନ୍ ଦାଟ ଇଜ୍ ଦ ଓନ୍ଲି ଜିମ୍ ନାଇଁ ସରକାର କହୁଛନ୍ତି ହଟସ୍ପଟ ଆପଣ କାହିଁକି ମନା କରୁଛନ୍ତି ବିଶେଷଜ୍ଞ ମାନଙ୍କ ପରାମର୍ଶ ନେଇକି ସରକାର କହୁଥିବେ ନା ସରକାର ତ ସେମିତି ମନକୁ କହୁନାହାନ୍ତି ମୁଁ ବି ଜଣେ ଡାକ୍ତର ବାଇ ପ୍ରଫେସନ ମୁଁ ବି ଜଣେ ଆସିଛି ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ମୁଁ ବାରମ୍ବାର ଦାବି ରଖି ଆସୁଛି ଏବଂ ମୁଁ ଉପସ୍ଥିତି ଏନି ଡିବେଟ୍ କୁ ଯାଇପାରିବି ମୁଁ ପ୍ରମାଣ କରିପାରିବି ଯେ ଜିମ୍ ଗୋଟେ ହଟସ୍ପଟ ଏରିଆ ନୁହଁ ତିନିଟା କାରଣ କୁହନ୍ତୁ କେମିତି ନୁହନ୍ତି ଆପଣ ଜଷ୍ଟିଫାଇ କରନ୍ତୁ ଯୁକ୍ତି ଉପସ୍ଥାପନ କରନ୍ତୁ ଜିମ୍ ହଟସ୍ପଟ ନୁହଁ ଯୁକ୍ତି ଉପସ୍ଥାପନ କରନ୍ତୁ ଆଜ୍ଞା ଆଜ୍ଞା ମୁଁ ଜଷ୍ଟିଫାଇ କରୁଛି ଆଜ୍ଞା ପ୍ରଥମ ଜିନିଷ ହେଲା ଆପଣ ଯଦି କୌଣସି ମଡର୍ନ ଜିମ୍ ଯୋଉଟା ଆମେ ବୁଝାଉଛୁ ବର୍ତ୍ତମାନ ଦେଖନ୍ତୁ ଆମେ ଆବାହନ କଳରୁ ଜିମ୍ ତିଆରି ହେବା ପର୍ଯ୍ୟନ୍ତ ଆମର ବାହାର ଜୋତା ମଧ୍ୟ ଆଲୋଡ ନଥାଏ ଆମେ ଆଉଟସାଇଡ୍ ସୁଜ୍ ଆର୍ ନଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଇନସାଇଡ୍ ଦ ଜିମ୍ ମାନେ ଆପଣଙ୍କୁ ନିଜ ଜୋତା ନିଜେ କ୍ୟାରି କରିବେ ଜିମ୍ ଭିତରେ ନିଜେ ପିନ୍ଧିବେ ନିଜର ଗ୍ଲୋଭ୍ସ ରହିଥିବାର ଆବଶ୍ୟକତା ଅଛି ନିଜର ପାଣି ବୋଟଲ ନେଇଥିବାର ଆବଶ୍ୟକତା ଅଛି ନିଜର ଟାୱେଲ ନେଇଥିବାର ଆବଶ୍ୟକତା ଅଛି ବାକି ରହିଲା ଆପଣଙ୍କର ଯୋଉ ଗୋଟେ କେତେ ଜଣ କହୁଛନ୍ତି କାର୍ବନ ଡାଇଅକ୍ସାଇଡ୍ ଛାଡୁଛନ୍ତି ଗୋଟେ କ୍ଲୋଜ୍ ସର୍କିଟ ଭିତରେ ଗୋଟେ
ରୁମ୍ ଗୋଟେ ଆପଣଙ୍କର ଗୋଟେ ଛୋଟ ଏନ୍ଭାରମେଣ୍ଟ ଭିତରେ ଦେଖନ୍ତୁ ଆଜ୍ଞା, ଗୋଟେ ଜିମ୍ କରିବାକୁ ହେଲେ 3,000-4,000 ସ୍କୋୟାର ଫୁଟ ଏରିଆ ଦରକାର ପଡେ। ଆମ ଜିମ୍ରେ ଗୋଟେ କନଷ୍ଟାଣ୍ଟ ମେମ୍ବର ଥାନ୍ତି, ଗୋଟେ ଘଣ୍ଟାରେ ମାକ୍ସିମମ୍ 15 ଜଣ କି 10 ଜଣ ଆସିଥାନ୍ତି, ତାଠୁ ଅଧିକା ନଥାନ୍ତି। ଆମେ 15 ଜଣ ଲୋକଙ୍କର ଇତିହାସ ନେଇପାରିବୁ, ତାଙ୍କ ହିଷ୍ଟ୍ରି ନେଇପାରିବୁ, ଏବଂ ସମସ୍ତଙ୍କ ବଡ କଥା ଲକଡାଉନ ବନ୍ଦ ପରେ ଆମ ଆସୋସିଏସନ ଗୋଟେ ଏସ୍ଓପି ଜାରି କରିଛି ସବୁ ଜିମ୍ ଓନର୍ସ ମାନଙ୍କୁ ଦେଇଛି, ଯେ ସେମାନେ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବେ, ପ୍ରତି ଘଣ୍ଟାକୁ ଥରେ ଡିପ୍ ସାନିଟାଇଜ କରିବେ, ଆଉ ତାକୁ ଆପଣଙ୍କ ଅକ୍ସିମିଟର ଆଉ ଥର୍ମୋମିଟର ପ୍ରତି ଚେକ୍ ପଏଣ୍ଟ ରହିବ, ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଆପଣ ଉପସ୍ଥିତି ବୃଦ୍ଧି କରୁଛନ୍ତି, ଯାହାକୁ ଜ୍ୱର କିମ୍ବା ଥଣ୍ଡା କିମ୍ବା କାଶ ରହିଛି, ତାଙ୍କୁ ଇମିଡିଏଟଲି ପ୍ରୋହିବିଟେଡ୍ କରିପାରିବା। ମୁଁ ଆଜ୍ଞା ଆପଣଙ୍କ ଦ୍ୱାରା 2 ଜିନିଷ ପଚାରିବାକୁ ଚାହୁଁଛି। ଆପଣ କୁହନ୍ତୁ, ଆମେ ଯୋଉ ଇଣ୍ଡଷ୍ଟ୍ରିକୁ ଖୋଲିଛୁ ଲକଡାଉନ ୱାନ୍ ଆଣ୍ଡ ଲକଡାଉନ ଟୁ, ଗୋଟେ ହସ୍ପିଟାଲକୁ ନେବି, ଆଉ ଗୋଟେ ଏକ୍ସାମ୍ପଲ ନେବି, ଗୋଟେ ଏୟାରପ୍ଲେନକୁ ନେବି। ଆପଣ ଦେଖନ୍ତୁ, ଗୋଟେ ହସ୍ପିଟାଲଟା ତୁ ଅଧିକ ହଟସ୍ପଟ ଫୁଡ୍ ଥାଇପାରେ। ହସ୍ପିଟାଲରେ ଆପଣ ଯଦି ରୋଗୀ ଗୋଟେ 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 ଆମେ ଜାଣିଛୁ ହସ୍ପିଟାଲକୁ ଗୋଟେ ରୋଗୀ ଯାଏ, ନେଚୁରାଲି ତା ପାଖରେ ସଂକ୍ରମଣ ସ୍ଥାନ ଅଧିକା ରହିଥାଇ ପାରେ। ତେଣୁ ଆପଣ ଗୋଟେ ହସ୍ପିଟାଲକୁ ବନ୍ଦ କରିଦେଇ କରୁଛନ୍ତି କି? ସେଇଭଳି ଗୋଟେ ଏକ୍ସାମ୍ପଲ ଦେବି, ଗୋଟେ ଏୟାରଲାଇନ, ଆପଣ ଗୋଟେ ଏୟାରଲାଇନ୍ସ ରେ ଦେଖନ୍ତୁ 300-350 ଲୋକ ବସିକି ଆସୁଛନ୍ତି ଗୋଟେ କ୍ଲୋଜ ପ୍ରକ୍ସିମିଟି ଏରିଆ ଭିତରେ, ସେଇଠି କଣ କାର୍ବନ ଡାଇଅକ୍ସାଇଡ ଆଉ ତା ମନୋକ୍ସାଇଡ ଆଉ ଆଜ୍ଞା ବାହାରକୁ ଆକାଶରୁ ପଳଉଛି, ଆପଣଙ୍କ ସଂଘ ତରଫରୁ ସରକାରଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରାଯାଇଛି, ଯୋଉ ଯୋଉ ଗ୍ରାଉଣ୍ଡ ଆପଣ କହୁଛନ୍ତି ସେଇ ଗ୍ରାଉଣ୍ଡରେ ଆପଣ ସରକାରଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିଛନ୍ତି? କରିଛୁ ଆଜ୍ଞା, ଆମେ ଯୁକ୍ତି ଉପସ୍ଥାପନ କରିଛୁ, କିନ୍ତୁ ଦୁଃଖର କଥା ଆଜ୍ଞା, ଆମର ଯୋଉ ଶାସନ ପ୍ରଶାସନ ଚାଲିଛି ଏ ଦେଶରେ, ବେସିକାଲି ଆପଣ ଯଦି ମୁଁ ଗୋଟେ ମାନେ ଆଉଟ ଅଫ ଦ ପିକ୍ଚର ନଟ୍ ଏଜ୍ ଏ ପଲିଟିକାଲ, ମୁଁ ମୋ ଅର୍ଗାନାଇଜେସନକୁ ନେଇକି କହୁଛି, ମୁଁ ଅଲ୍ ପାର୍ଟିସ୍କୁ କହୁଛି, ସମସ୍ତଙ୍କୁ କହୁଛି ଆଜ୍ଞା, ଆମେ ଗୋଟେ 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 ବ୍ୟୁରୋକ୍ରାଟିକ ଶାସନ ଭିତରେ ବର୍ତ୍ତମାନ ଗତି କରୁଛୁ, ଏଇଠି କଣ ହୁଏ ତିନିରେ ଛେଳି କୁକୁର ଆଜ୍ଞା, କିଏ କୋଉଠି କହିଦେଇଛି ଜିମ୍ ଗୋଟେ ସଂକ୍ରମଣ ବିନା ଆଲୋଚନା? ଆଜ୍ଞା ଆମ ପ୍ରତି କୁହନ୍ତୁ, ଆଜି ପର୍ଯ୍ୟନ୍ତ ଭାରତ ବର୍ଷ ହଉ କି ରାଜ୍ୟ ସରକାର ହଉ, କୋଉ ଅର୍ଗାନାଇଜେସନ ସହିତ ବସିଛନ୍ତି, ଆମ ମାନଙ୍କ ସହିତ ଦିନେ ଡିସ୍କସନ କରିଛନ୍ତି ନା ଆଜ୍ଞା ଆପଣଙ୍କ ଏରିଆ ଆମକୁ ଥରେ ବୁଝେଇ ଦିଅନ୍ତୁ ନା ଆଜ୍ଞା, ଆମେ ଯଦି ମୂର୍ଖ, ଆମେ ଯଦି କିଛି ଜାଣିନୁ, ଆପଣ ମାନେ ବିଜ୍ଞ, ଆପଣ ଆମକୁ ଥରେ ବୁଝାନ୍ତୁ ନା ଆପଣଙ୍କର ଏଇ କାରଣ ସକ ସଂକ୍ରମଣ ବଢୁଛି, ଆମେ ଆଜ୍ଞା ତାପରେ ରହିବୁ। ତାପରେ ଦ୍ୱିତୀୟ ଜିନିଷ ଆଜ୍ଞା, ଜୀବନ ଆଉ ଜୀବିକା ଆଜ୍ଞା, ଗୋଟେ ଠିକ ଅଛି, ଆମେ ବି ଭାବି ବି ବୁଝିବା ଆଗେ ଯଦି ବ୍ୟବସାୟରେ ଅଛୁ, ଯଦି ସଟଡାଉନ ଲକଡାଉନ ହେଇଗଲା, ଯଦି ସବୁ ଜିନିଷ ବନ୍ଦ ପଡିଛି, ଆମ ଅର୍ଗାନାଇଜେସନ ଆସିବ କି? ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସୁଛି। ଆମ ସହିତ ମଧ୍ୟ ଆଉ ଜଣେ ସାମିଲ ହୋଇଛନ୍ତି, ଟ୍ରେନର ସାମିଲ ହୋଇଛନ୍ତି, ଏସ୍କେ ଏହସାନ, ଆପଣଙ୍କୁ ମୋର ପ୍ରଶ୍ନ ହେବ। ଏହସାନ ବାବୁ, ଆପଣ କୁହନ୍ତୁ, ଆପଣଙ୍କ ସଂଘ ତରଫରୁ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯାଇଛି, ଅଭିନୟ ପ୍ରତିବାଦ କରାଯାଇଛି, କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯେଉଁ ଜୁଲାଇ 8 ହେଲାଣି, ଏଇ 8 ଦିନ ଭିତରେ ଯଦି ଆପଣ ଦେଖିବେ 22,530 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି, ଏବଂ 397 ଜଣଙ୍କ ଜୀବନ ଯାଇଛି, ଏବଂ ଏଇ 4-5 ଦିନ ହେବ ଆପଣ ଦେଖୁଛନ୍ତି ପ୍ରତିଦିନ 50ରୁ ଅଧିକ ଲୋକଙ୍କର ଜୀବନ ଯାଉଛି, କରୋନା ନେଉଛି। ଏପରି ସ୍ଥିତିରେ ଜିମ୍କୁ କୁହାଯାଉଛି ହଟସ୍ପଟ, ଆପଣଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ସଂଘ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଉଛି, କିନ୍ତୁ ସରକାର ତ ମାନୁନାହାନ୍ତି। ଏଇ ଯେଉଁ ଫିଗର ସରକାର ଦେଉଛନ୍ତି, କିଛି ଜିଲ୍ଲା ଏବେ ବି ମଧ୍ୟ ରହିଛି ଡେଞ୍ଜର ଜୋନ୍ରେ, ଆପଣ ଆକୁ କେମିତି ଦେଖୁଛନ୍ତି? ଡେଞ୍ଜର ଜୋନ୍ରେ ଜିମ୍ ଖୋଲିବା ଅର୍ଥ ଇଏ ସଂକ୍ରମଣକୁ ବଢ଼େଇବା କୁହାଯାଉଛି। ସେ ତ ସାର୍ ଆପଣ ଯାହା କହିଲେ ଠିକ୍ କହିଲେ, ଜିମ୍ ଗୋଟେ ଏମିତି ଗୋଟେ ଜିନିଷ ଅଛି ଯାହାଦ୍ୱାରା ଆମେ ସେଠୁ ଯାଉ, ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରୁ। ଏକ, ଦ୍ୱିତୀୟରେ ଆମ ହାତରେ ଟାୱେଲ୍ ଥାଏ, ସାନିଟାଇଜର ଥାଏ, ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ ଜିମ୍ରେ। ଆଉ ଜିମ୍ ଦେଖୁଛନ୍ତି, ଜିମ୍ଟା ବନ୍ଦ କଲେ କିଛି ଲାଭର ନାହିଁ ସାର୍, କାହିଁକି ନା ଜିମ୍ ହେଲା ଗୋଟେ ନିଜ ସ୍ୱାସ୍ଥ୍ୟ ନିଜ ହେଲ୍ଥକୁ ମାନେ ପରଫେକ୍ଟ ରଖିବା ପାଇଁ। ଆଉ ଆପଣ ଦେଖୁନାହାନ୍ତି କି ବଜାର ହାଟ ଯେକୌଣସି ଜାଗାରେ, ପେଟ୍ରୋଲ୍ ଟାଙ୍କି ହଉ କିମ୍ବା ଘୋଷରି ଦୋକାନ ହଉ, ଯେକୌଣସି ଭିଡ଼ ମେଚେ କାନ୍ତର ଲଗାଯାଏ, କାହିଁକି ସେଠି ତ କିଛି ମାନେ ଧ୍ୟାନ ସରକାର ଦେଉନାହିଁ କି ଲୋକ କାହିଁକି ମାନେ ଯାଉଛନ୍ତି ଭିଡ଼ ଲଗାଉଛନ୍ତି, ତାଙ୍କୁ ସେଠି ବି ଡିସିପ୍ଲିନ୍ କରାଯାଉ କି ହଁ ଭାଇ ଲାଇନ୍ ଧରିକି ଯାଉ, ସେମିତି କିଛି ଭାବୁନାହାନ୍ତି, କିଛି ଶୁଣନ୍ତି। ବଟ୍ ସବୁ କିଛି ଖୋଲି ଯାଉଛି, ଜିମ୍ ପାଇଁ କାହିଁକି ଏଟା ମାନେ ପ୍ରଷ୍ଟିଚିଜ୍ କାହିଁକି କରାହେଉଛି ଯାହାଦ୍ୱାରା ଜିମ୍ଟା ଖୋଲୁନାହିଁ ଠିକ୍ ସମୟରେ? ମୁଁ ସେଟା କହିବା ଚାହୁଁଛି କି ଜିମ୍ ଆପଣ କହିବା ପାଇଁ ଚାହୁଁଛନ୍ତି ସବୁ ଖୋଲୁଛି, ସବୁଠି ଭିଡ଼ ରହୁଛି, ଜିମ୍ କାହିଁକି ଖୋଲୁନି? କିନ୍ତୁ ସରକାରଙ୍କ ଯୁକ୍ତି ହେଉଛି ଜିମ୍ ଖୋଲିଲେ ସଂକ୍ରମଣ ବଢ଼ିବ, ସେଇଥିପାଇଁ ଖୋଲୁନାହାନ୍ତି। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ଆମ ସହିତ ଦିତିକୃଷ୍ଣ ଅଛନ୍ତି, ଯିଏ ଆଜି ଭୁବନେଶ୍ୱର ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଦଣ୍ଡ ମାରିଥିଲେ ରାସ୍ତାରେ। ଦିତିକୃଷ୍ଣ ବାବୁ, ଆପଣ କୁହନ୍ତୁ, ଯେଉଁ ମେସେଜ ଆପଣ ଆଜି ସରକାରଙ୍କୁ ଦେଲେ, ଆପଣଙ୍କୁ ଲାଗୁଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ ଇଏ ମେସେଜ ଦେଖିକି ସେ ଅନୁମତି ଦେବେ? ଆଜ୍ଞା, ତାଙ୍କ ନିଦ ଭାଙ୍ଗିବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ତାଙ୍କ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି। ଆର୍ଟିକଲ 21 ହିସାବରେ ରାଇଟ୍ ଟୁ ଲାଇଫ୍ ଆମଠୁ ସେ ଛଡେଇ ନେଇଗଲେ, ଠିକ ଅଛି,
ଆପଣ ଯଦି ଏପିଡେମିକ୍ ଆକ୍ଟ ହିସାବରେ ସବୁ ବନ୍ଦ କରିପାରିଲେ ତାହେଲେ ସେମିତି କିଛି ଗୋଟେ ସର୍ଭାଇଭାଲ୍ ଆକ୍ଟ ଆପଣ ପ୍ରସ୍ତୁତ କରନ୍ତୁ ଯୋଉଥିରେ ଆମ ଜୀବିକା ରହିଯିବ, ଆମ ଜୀବନ ଅଛି କିନ୍ତୁ ଆମ ପାଖରେ ଜୀବିକା ନାହିଁ ଏବେ, ଆଉ ଏଇଟା ଇଟ୍ସ ଏ ଟୋଟାଲ ଭାଇଲେସନ୍ ଅଫ୍ ଆୱାର ଫଣ୍ଡାମେଣ୍ଟାଲ ରାଇଟ୍ସ, ଠିକ ଅଛି। ଆଉ ଗୋଟେ ଜିନିଷ, ଆମର କନଜ୍ୟୁମର ପ୍ରୋଟେକ୍ସନ ଦେଖିବାକୁ ଗଲେ ଆମେ ଯଦି ଗୋଟେ ସର୍ଭିସ ୟୁଜ୍ କରୁନାହୁଁ କଣ ପାଇଁ ଆମେ ତାର ଟ୍ୟାକ୍ସ ଦେବାକୁ ଯିବୁ, ପଇସା ଦେବାକୁ ଯିବୁ? ଆମେ ତ ମେସିନ୍ କିଣିକି ଆମର ଘରେ ରଖିଲୁ, ହାଉସ୍ ଓନର ଆମକୁ ଯୋଉ ପଇସା ଡିମାଣ୍ଡ କରୁଛି ଆମେ କଣ ପାଇଁ ସେ ପେମେଣ୍ଟ କରିବାକୁ ଯିବୁ? ଗୋଟେ କଥା କୁହନ୍ତୁ, ଆମେ ତ ସର୍ଭିସ ନଉନୁ ନା, ନା ଆପଣ ଗଭର୍ଣ୍ଣମେଣ୍ଟ ତ ତାଲା ପକେଇଦେଲା ସେ ଜିନିଷ, ଆମେ ତ କଣ ପାଇଁ ପେମେଣ୍ଟ କରିବାକୁ ଯିବୁ? ଏବେ ଦିଲ୍ଲୀରେ 2 ମାସ ତଳେ ଯୋଉ ସିଚୁଏସନ୍ ହେଇଥିଲା ଆପଣ ଦେଖୁଥିଲେ କି ଲୋକ ଯୋଉଭଳିଆ ମରୁଥିଲେ ପୋକ ମାଛି ଭଳିଆ, କିନ୍ତୁ ମନାଲିରେ ଏବେ ଆପଣ ଦେଖିବେ ହୋଟେଲରେ ବୁକିଂ ପାଇଁ ଜାଗା ନାହିଁ। ଆଜ୍ଞା, ଚିତ୍ର ଦେଖୁଛୁ, କିନ୍ତୁ ଆପଣଙ୍କୁ ଲାଗୁଛି, ଆପଣ ଅନୁଭବ କରୁଛନ୍ତି କି ଏବେ ଯାହା ସ୍ଥିତି, କରୋନା ସ୍ଥିତି ରାଜ୍ୟରେ ଅଛି, ଏଇ ସ୍ଥିତିରେ ଜିମ୍ ଖୋଲାଯିବା ଦରକାର? ସେମାନେ ଆଜ୍ଞା ନିହାତି ଖୋଲାଯିବା ଦରକାର, କଣ ପାଇଁ ଖୋଲାଯିବନି? ଯେମିତି ଆମର ସତ୍ୟଜିତ ଭାଇ କହିଲେ, ଆମର ସେ କହୁଥିଲେ କି ଫ୍ଲାଇଟ ଭିତରେ ଯେମିତି ଯାଉଛନ୍ତି ତାଙ୍କ ଭିତରେ କଣ କାର୍ବନ ଡାଇଅକ୍ସାଇଡ ହଉ କି ଇଏ ହଉନି, ତ ସେଇଭଳି ଆମେ କଣ ଏତେ ସବୁ ମୂର୍ଖ ମାନେ ଯେ ଆମକୁ ଡିସିପ୍ଲିନ ଜଣା ନାହିଁ? ଆମେ ସବୁ ସ୍ପୋର୍ଟସ ପର୍ସନ ଜଣେ ଜଣେ ଯିଏ ବି ଜିମ୍ ଖୋଲିଛନ୍ତି, ଜିମ୍ ଭିତରେ ସବୁ ସ୍ପୋର୍ଟସ ପର୍ସନ ଅଛନ୍ତି, ସେଇଠୁ ଦେଖନ୍ତୁ ରାଜ୍ୟ ପାଇଁ ବାହାରୁଛନ୍ତି, ପାୱାର ଲିଫ୍ଟିଂ ହଉ, ବଡି ବିଲ୍ଡିଂ ହଉ, ଆଥଲିଟ୍ ବାହାରୁଛନ୍ତି। ଗୋଟେ ଆଥଲିଟ୍ ଯଦି ନିଜର ଶରୀରର ପ୍ରୋଟେକ୍ସନ ନେଇପାରୁଛି, ସେ ଆଉ 5 ଜଣଙ୍କ ପ୍ରୋଟେକ୍ସନ ନେଇପାରିବ, ବୁଝିପାରୁଛନ୍ତି? ତ ସେଇଥିପାଇଁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆମ ମାନଙ୍କର ଯାହା ବି ଭବିଷ୍ୟତ ରହିଛି, ଆମେ ତ ଜିମ୍ ମାଲିକ, ଆମେ ଯାହା ହଇରାଣ ହଉଛୁ, କିନ୍ତୁ କିଛିଟା ଏମିତି ବି ପିଲା ଅଛନ୍ତି ଯୋଉମାନେ ସ୍ପୋର୍ଟସ କୁ ନେଇକି ତାଙ୍କର ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ସଫର ହଉଛନ୍ତି। ଟ୍ରେନର ମାନଙ୍କ କଥା ତ ଆପଣ ଛାଡନ୍ତୁ, ସେ ତାଙ୍କ ଅବସ୍ଥା କଣ ହେଲାଣି ଆମେ ବି ସେଇଟା କହିପାରୁନୁ। ଯୋଉମାନେ ସ୍ପୋର୍ଟସ କୁ କ୍ୟାରିୟର କରିଛନ୍ତି, ଯୋଉମାନେ ସବୁଦିନ ଜିମ୍ କି ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏବେ ସମୟ ହୋଇଛି ପ୍ରଶ୍ନକାଳ ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ପୁଣି ଆଲୋଚନାକୁ ଫେରିବା ଯେ ପ୍ରକୃତରେ ସରକାରଙ୍କ ଯୁକ୍ତି କ'ଣ ଏବଂ ଆପଣଙ୍କ ଯୁକ୍ତି କ'ଣ, ଯୋଉମାନେ ଜିମ୍ ମାଲିକ ଅଛନ୍ତି ସେମାନଙ୍କ ଯୁକ୍ତି କ'ଣ ଏବଂ କାହିଁକି ସରକାର ଖୋଲୁନାହାନ୍ତି ଜିମ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରାସ୍ତାରେ ବାହୁବଳି, ଗୋଟେ ପଟେ ଜୀବନ, ଗୋଟେ ପଟେ ଜୀବିକା। କରୋନା ଏମାନଙ୍କୁ ପ୍ରଭାବିତ କରିଛି, ଯେଉଁମାନେ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଜିମ୍ ମାଲିକମାନେ। କେବଳ ଜିମ୍ ମାଲିକ ନୁହେଁ, କଳାକାରଙ୍କ କଥା ଯଦି ଆପଣ ଦେଖିବେ, କଳାକାରମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମ ଲହର ଥିଲା ସେତେବେଳେ ମଧ୍ୟ ମଞ୍ଚ ବନ୍ଦ ହୋଇଯାଇଥିଲା ଏବଂ ମଞ୍ଚ ତରଫରୁ କଳାକାର ସଂଘମାନେ ସରକାରଙ୍କ ସହ ଆଲୋଚନା କରିଥିଲେ ଏବଂ ବାଟ ଫିଟିଥିଲା। ଅନେକ ପ୍ରତିବାଦ ପରେ, ଆନ୍ଦୋଳନ ପରେ ବାଟ ଫିଟିଲା, ସରକାର ଅନୁମତି ଦେଲେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଯାତ୍ରା କଳାକାରମାନେ ମଞ୍ଚରେ ଅଭିନୟ କରିପାରିବେ ଏବଂ ସେହି ଅନୁସାରେ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ଯେ ଦ୍ୱିତୀୟ ଲହର ଆସିବା ପରେ ସବୁ ବନ୍ଦ ହୋଇଯାଇଛି, ଯାତ୍ରା ଜଗତ ବନ୍ଦ ହୋଇଯାଇଛି, ମଞ୍ଚ ବନ୍ଦ ହୋଇଯାଇଛି, ତା ସହିତ ଜିମ୍ ପାର୍ଲର ଏଗୁଡ଼ିକୁ ମଧ୍ୟ ଅନୁମତି ମିଳିନାହିଁ। ମୁଁ ଆସିବି ଆଲୋଚନାକୁ, ଆମ ସହିତ ସତ୍ୟଜିତ ବାବୁ ଅଛନ୍ତି। ସତ୍ୟଜିତ ବାବୁ, ଆପଣ କହୁଥିଲେ ଯେ ଗୋଟିଏ ପଟେ ଆପଣଙ୍କ ପାଖରେ ଯୁକ୍ତି ଅଛି ଯାହା ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିଛନ୍ତି, କିନ୍ତୁ ସରକାର ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯାହା ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ଡାକ୍ତରଙ୍କର କହିବା କଥା ଯେ ନିର୍ଦ୍ଦିଷ୍ଟ ଭାବରେ ଜିମ୍ରେ ହିଁ ସଂକ୍ରମଣ ବଢ଼ିବ, ଡାକ୍ତରଙ୍କର କହିବା କଥା ଏଇଆ, କିନ୍ତୁ ଆପଣ କହୁଛନ୍ତି ବଢ଼ିବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ପଚାରିବି, କାରଣ ଆମ ସହିତ ଡାକ୍ତର ଜଣେ ମଧ୍ୟ ଯୋଡ଼ି ହେବେ, ଯିଏ କହିବେ ଯେ ସଂକ୍ରମଣ ବଢ଼ିବାର କାରଣ ସବୁ କ'ଣ ରହିଛି ଏବଂ ଜିମ୍ରେ କାହିଁକି ବଢ଼ିବ, ଆପଣ ଏବେ ଆଉ ଥରେ କୁହନ୍ତୁ। ସେ ଡାକ୍ତର ମଧ୍ୟ ଯଦି ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ସୁଭାଷ ସାହୁ, ସେ ଶୁଣିପାରିବେ। ଆପଣ କୁହନ୍ତୁ। ଆଜ୍ଞା, ମୁଁ ଡକ୍ଟର ସହିତ ଡିଫେଣ୍ଡ କରିବାକୁ ଚାହୁଁଛି, ସିଏ ମତେ ପ୍ରମାଣ କରିକି ଦେଖାନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ମତେ ଆପଣ ମତେ ଆଇ ଡୋଣ୍ଟ ୱାଣ୍ଟ ଏନି ପେନ୍ ଆଣ୍ଡ ପେପର, ଆଇ ୱାଣ୍ଟ ଇନ୍ ଏ ମ୍ୟାନର ଅଫ୍ ମେଡିକାଲ ସାଇନ୍ସ। ମତେ ସେ ଦୁଇଟା ଜିନିଷ ମୁଁ ଡକ୍ଟର ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଯେ ସେଲ୍ଫ ଇମ୍ୟୁନି ସିଷ୍ଟମ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ତିନିଟା ଜିନିଷ ପଚାରିବେ ଆପଣଙ୍କ ଦ୍ୱାରା ଭାବୁଛି। ବର୍ତ୍ତମାନ ଯେ ଲକଡାଉନ ସେକେଣ୍ଡ କରୋନା ଭାଇରସ ହେଇଛି, ଯେ ଫାଟାଲ ଏତେ ହେଇଛି, ଯେତିକି ଏତିକି ଯେ ମୃତ୍ୟୁ ହଉଛି, ସେ ମୃତ୍ୟୁର କାରଣ କଣ, ମୃତ୍ୟୁ ପଛର କାରଣ କଣ? ପ୍ରଥମ ଜିନିଷ ଆଜ୍ଞା କହୁଛି, ଜିମ୍କୁ ଆଜିକାଲି ମଡର୍ନ ଜିମ୍କୁ ଗୋଟେ ଡାକ୍ତର ହିଁ ପ୍ରଥମେ ପ୍ରେସ୍କ୍ରାଇବ୍ କରନ୍ତି ଯେ ଆପଣଙ୍କ ଓବେସିଟି ବଢ଼ିଯାଇଛି, ଆପଣଙ୍କ ଡାଇବେଟିକ୍ ବଢ଼ିଯାଇଛି, ଆପଣଙ୍କ ଗାଇନିକ୍ ପ୍ରୋବ୍ଲେମ୍ ଅଛି, ଆପଣ ଯାଆନ୍ତୁ ଟିକେ ଜିମ୍ କରନ୍ତୁ। ଦ୍ୱିତୀୟ ଜିନିଷ ମୋର ସେକେଣ୍ଡ ଯୁକ୍ତି ରହିଲା, ଆପଣଙ୍କର ଭ୍ୟାକ୍ସିନେସନ ପରେ ଯଦି ନିଜର ସେଲ୍ଫ ଇମ୍ୟୁନି ସିଷ୍ଟମ ଡେଭଲପ୍ କରିବାର ଅଛି, ଆମ ପାଖରେ ସେକେଣ୍ଡ ଅଲ୍ଟରନେଟିଭଟା କଣ? ଏଇଦର ଏନି ମେଡିସିନ ଖାଇଦେଲେ ଇମ୍ୟୁନିଟି ବଢିଯାଇପାରିବ କି? ତୃତୀୟ ସଂକ୍ରମଣ ଯୋଉ ଆପଣ କହୁଛନ୍ତି, ମୁଁ ଗୋଟେ ଜିନିଷ ଭାରି କ୍ଲିୟର କରିବାକୁ ଚାହୁଁଛି, ଦେଖନ୍ତୁ ସଂକ୍ରମଣ କୌଣସି ଜାଗାରେ ବି ହେଇପାରେ,
ଆପଣଙ୍କ ଆପଣ ମୋର ଘରେ ଥିଲେ ବି ସଂକ୍ରମଣ ହେଇପାରେ ମୁଁ ମନା କରୁନି, ଯୁକ୍ତି ମୁଁ ଆର ଯୁକ୍ତି କରୁନି ଯେ ଜିମ୍ ଦ୍ୱାରା ହେଇପାରି ନ ହେଇପାରେ ବୋଲି, କିନ୍ତୁ ମୋର ଏଇ ଯୁକ୍ତି ରହୁଛି ଜିମ୍ ଗୋଟେ ଡିସିପ୍ଲିନ ଏରିଆ। ଆପଣ ମୁଁ ଜାଣିନି ଆଜ୍ଞା, ଆପଣ ଯେଉଁମାନେ ଜିମ୍ ବିଷୟରେ କିଛି ନେଗେଟିଭ କହୁଛନ୍ତି କି ଯେଉଁମାନେ ନେଗେଟିଭ ଭାବୁଛନ୍ତି, ଥରେ ସେମାନେ ଜିମ୍ ଭିତରକୁ ଯାଇକିନା ଜିମ୍ର ପରିବେଶ ଭିତରେ ଯଦି ଦେଖିକି ଆସିପାରିବେ ମୋ ସହିତ ସେମାନେ ସହମତି ନେବେ କି ଜିମ୍ ଦ୍ୱାରା ସଂକ୍ରମଣର ଚାନ୍ସେସଟା ବହୁତ। ଆପଣ ଆମ ସହିତ ରୁହନ୍ତୁ, ମୁଁ ଡକ୍ଟର ସୁବାସ ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଡକ୍ଟର ସୁବାସ ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ସତ୍ୟଜିତ ବାବୁ ଆପଣ ଲାଇନ୍ରେ ରୁହନ୍ତୁ। ଡକ୍ଟର ସୁବାସ ସାହୁ, ଯେଉଁ ତଥ୍ୟ ସରକାର କହୁଛନ୍ତି ଏଇ ଆଠ ଦିନର ତଥ୍ୟ ମୋ ପାଖରେ ମଧ୍ୟ ସେ ତଥ୍ୟ ଅଛି, ମୁଁ ଗ୍ରାଫିକାଲି ଆପଣଙ୍କୁ ମଧ୍ୟ ଦେଖାଇ ପାରିବି ଯେ ଏଗାର ତାରିଖରୁ ଆଠ ତାରିଖ ଭିତରେ ଯଦି ଆପଣ ଦେଖିବେ ପ୍ରତିଦିନ 3000, ପ୍ରଥମେ ଜୁଲାଇ 1ରେ 3087, ତାପରେ ଦିନ 3222, ତାପରେ 2917, ତାପରେ 2870। ଯଦିଓ ଆଜି 2542 ଅଛି, ତଥାପି ମୃତ୍ୟୁ ସଂଖ୍ୟା ବଢ଼ୁଛି ସୁବାସ ବାବୁ। ଏବଂ ସରକାରଙ୍କ ଯୁକ୍ତି ହେଉଛି ବା ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ହେଉଛି ଯେ ଜିମ୍, ମଞ୍ଚ ଏବଂ ପାର୍ଲର ଇଏ ତିନୋଟି ସ୍ଥାନରେ ଯେହେତୁ ସଂକ୍ରମଣ ବଢ଼ୁଛି ସେଇଥିପାଇଁ ଆଉ କିଛି ଦିନ ଏହାକୁ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସୁବାସ ବାବୁ? ଯଦି ଆପଣ ଶୁଣିପାରୁଛନ୍ତି ମୋ ପ୍ରଶ୍ନ ଆଉଥରେ ଦୋହରାଇବା ପାଇଁ ଚାହୁଁଛି ଯେ ସରକାର ଯେଉଁ କଣ୍ଡିସନ ବା ସର୍ତ୍ତ ଅନ୍ୟ କିଛି ପ୍ରତିଷ୍ଠାନ ବା ଅନୁଷ୍ଠାନ ପାଇଁ ରଖିଛନ୍ତି, ଖୋଲାଯାଉଛି ସବୁ ବ୍ୟବସାୟିକ ଅନୁଷ୍ଠାନ କଥା କୁହାଯାଉ କିମ୍ବା ଦୋକାନ କଥା କୁହାଯାଉ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯାଉ, ସବୁ ଖୋଲୁଛି, କିନ୍ତୁ ଜିମ୍କୁ ଅନୁମତି ମିଳୁନି। ସୁବାସ ବାବୁ, ଆ ପଛରେ ଯୁକ୍ତି ସରକାର କରୁଛନ୍ତି ଯେ ଜିମ୍ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ସଂକ୍ରମଣ ଅଧିକ ବଢ଼ିବାର ସମ୍ଭାବନା ଅଛି। ସୁବାସ ବାବୁ, ଆପଣ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ହୋଇପାରୁନି, ମୁଁ ଆଉଥରେ ଚେଷ୍ଟା କରିବି ସୁବାସ ବାବୁଙ୍କ ପାଖକୁ ଫେରିବା ପାଇଁ। ସତ୍ୟଜିତ ବାବୁ, ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେଉଥିଲି, ଆପଣ ଦେଖନ୍ତୁ ଗ୍ରାଫିକାଲି, ଇଏ ହେଉଛି ଜୁଲାଇ ମାସର ଚିତ୍ର। ଜୁଲାଇ ମାସରେ ଯଦି ଆପଣ ଦେଖିବେ କେତେ ଟେଷ୍ଟ ହେଉଥିଲା, କେତେ ସଂକ୍ରମିତ, ମୃତ୍ୟୁ କେତେ ଏବଂ TPR ରେଟ୍ କେତେ, TPR ରେଟ୍ ସାମାନ୍ୟ ଖସିଛି, ଅର୍ଥାତ୍ 4.17ରୁ ବର୍ତ୍ତମାନ 3.49କୁ ଯାଇଛି, ଏବଂ କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଛି, ଯାହା ଚିନ୍ତାଜନକ କଥା। ମୃତ୍ୟୁ ସଂଖ୍ୟା 1 ତାରିଖରେ ଥିଲା 45, ତାପରେ 2 ତାରିଖରେ 46, 3 ତାରିଖରେ 45, 4 ତାରିଖରେ 42, ଏ ଚାରିଦିନ 40ରୁ ଉପର ଥିଲା, ଏବଂ 5 ତାରିଖରୁ 50ରୁ ଉପର ଅଛି। ଦେଖନ୍ତୁ 52 ଅଛି 5 ତାରିଖରେ, 6 ତାରିଖରେ 51, 7 ତାରିଖରେ 69 ଏବଂ 8 ତାରିଖରେ 57। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗ୍ରାଫିକାଲି, ମୁଁ ଦେଖାଉଛି ପ୍ରତିଦିନର ଚିତ୍ର, ତ ଏଇଠି କେଉଁଠି ନା କେଉଁଠି ଏ ଆଶଙ୍କା କରାଯାଉଛି ଯଦି ସବୁ ଖୋଲିଯିବ ତାହେଲେ ସଂକ୍ରମଣ ବଢ଼ିଯାଇପାରେ। ସୁବାସ ବାବୁ, ଆପଣ ଏବେ ଶୁଣିପାରୁଛନ୍ତି କି? ମୋର ଆପଣଙ୍କୁ ପ୍ରଶ୍ନ, ଆମ ସହିତ ଜିମ୍ ସଂଘର ଯିଏ ଅଛନ୍ତି ସଭାପତି ଅଛନ୍ତି ସତ୍ୟଜିତ ବାବୁ ଅଛନ୍ତି, ସିଏ କହୁଛନ୍ତି ଯେ ଜିମ୍ ତାଙ୍କ ପାଖରେ ଯୁକ୍ତି ଅଛି ଯେ ଜିମ୍ ଖୋଲିଲେ ସଂକ୍ରମଣ ବଢ଼ିବ ନାହିଁ, କିନ୍ତୁ ସରକାରଙ୍କ ଯୁକ୍ତି ହେଉଛି ଜିମ୍, ମଞ୍ଚ ଆଉ ପାର୍ଲର ଏ ତିନୋଟି ଖୋଲିଲେ ସଂକ୍ରମଣ ବଢ଼ିପାରେ। ଆପଣ କେମିତି ଦେଖୁଛନ୍ତି ଏ ଯୁକ୍ତିକୁ? ନିଶ୍ଚିତ ଭାବେ ମୁଁ ଏଇ ମାଧ୍ୟମରେ ଲସ୍ ତ ହଉଛି, ତାକେ ବି ମାନେ ଜୀବନ ଜୀବିକାକୁ ବି ହରଉଛନ୍ତି ମନା ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ କ୍ୱେଶ୍ଚେନ୍ ଆସିଛି ବର୍ତ୍ତମାନ ଏଇ ଯୋଉ ଥାର୍ଡ ୱେଭ୍ ଆସିବାର ଅଛି, ଆପଣ ନିଶ୍ଚିତ ଭାବେ ସେ ଆସିବ, ଆଜି ନହେଲେ କାଲିକି ଆସିବ। ମୋର କହିବା କଥା ଯେ ଏତେ ସକ୍ରିୟ ଯୋଉ ଜିମ୍ଟାକୁ ନ କରିକିରି ଯେକୌଣସି ମଲ୍ ହଉ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା, ଦେଖନ୍ତୁ ଏବେ ଯାହା ଥାର୍ଡ ୱେଭ୍ ଯୋଉ ଆଉଟସାଇଡ୍ ଇଣ୍ଡିଆରେ ଆସୁଛି, ସିଏ ଯୋଉ ଏବେ ଯେତିକି ଲୋକ ମରୁଛନ୍ତି ତାର ହୁଏତ 2 ଗୁଣ କି 3 ଗୁଣ ଲୋକ ନିଶ୍ଚିତ ମୃତ୍ୟୁ ମୁଖରେ ପଡିବେ। ଆଜ୍ଞା, ଏଥିରେ କୌଣସି ଥାର୍ଡ ୱେଭ୍ କୁ ଆଖି ଆଗରେ ରଖି ସରକାର ସତର୍କ ହଉଛନ୍ତି ସେଇଥିପାଇଁ ଖୋଲୁନାହାନ୍ତି? ନିଶ୍ଚିତ ନିଶ୍ଚିତ କରିବା କଥା ବି ନୁହଁ, ଲୋକଙ୍କୁ ବି ଏ ଯୋଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ, ଏ ସବୁ ଯଦି ନ କରିବେ, ଯଦି କୌଣସି ଲୋକ କାହା ସାଙ୍ଗରେ 15 ମିନିଟ ଅଧଘଣ୍ଟା ନେଇବା ଯଦି ଖୋଲିକିରି କଥା ହବ, ନିଶ୍ଚିତ ଭାବେ ସେ ସଂକ୍ରମଣ ନିଶ୍ଚିତ ଭାବରେ। ସତ୍ୟଜିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ, ଯାହା କହୁଥିଲେ ଡାକ୍ତର ବାବୁ ଯେ ସୁବାସ ବାବୁ ଯାହା କହୁଛନ୍ତି ଥାର୍ଡ ୱେଭ୍ କୁ ଆଖି ଆଗରେ ରଖି ସରକାର ସତର୍କ କହୁଛନ୍ତି, ଡାକ୍ତର ବାବୁ ମତେ ଡାକ୍ତର ବାବୁ ମୋ କ୍ୱେଶ୍ଚନ ଆନ୍ସର ଦେଲେ ନାହିଁ। ଡାକ୍ତର ବାବୁ ମତେ କୁହନ୍ତୁ ଯେ ବିନା ଜିମ୍ ଦ୍ୱାରା ସେମାନେ ତାଙ୍କର ଇମ୍ୟୁନି ସିଷ୍ଟମ ଡେଭଲପ କରିପାରିବେ କି? ତାଙ୍କର ଆମର ବର୍ତ୍ତମାନ ଯୋଉ ଆପଣଙ୍କର ଭ୍ୟାକ୍ସିନେସନ ପରେ ଯଦି ସେଲ୍ଫ ଇମ୍ୟୁନ ସିଷ୍ଟମ ହେଇପାରିବ, ଶୁଣିପାରୁଛନ୍ତି ସୁବାସ ବାବୁ? ଆପଣ ସଂକ୍ଷେପରେ ଉତ୍ତର ରଖନ୍ତୁ ସୁବାସ ବାବୁ। ଆଜ୍ଞା, ମାନେ 2 ପ୍ରକାର ଏକ୍ସରସାଇଜ ଅଛି, ଯୋଉଟା କି ପ୍ରାଣାୟମ ହଉ, ଅନୁଲୋମ ହଉ, ଏ ଯୋଉ ଜିନିଷ ଗୁଡାକ ବ୍ରେନ କୁ ଯୋଡା ଗୁଡାକ ଇମ୍ୟୁନିଟି ବଢାଇବ କିମ୍ବା ରେସ୍ପିରେସନ ଟାକୁ ଆପଣଙ୍କର ଭଲ କରିବ, କିନ୍ତୁ କୌଣସି ଜାଗାରେ ଜିମ୍ରେ
ଛୁଆ ହେଇନି ଯେ ଇମ୍ୟୁନିଟି ବଢେଇବ, ଇମ୍ୟୁନିଟି ବଢେଇବ ସକ୍ରିୟ, ସେଟା ହଉଛି ସକ୍ରିୟ ଏକ୍ସରସାଇଜ। ଆଜ୍ଞା ଆଜ୍ଞା, ଉତ୍ତର ପାଇଗଲେ ବୋଧ ହୁଏ। ସତ୍ୟଜିତ ବାବୁ, ସମୟ ସରି ଆସୁଛି, ଆମେ କାର୍ଯ୍ୟକ୍ରମକୁ ସାରିବା। ଯଦି ସମୟ ଥାଆନ୍ତା ବୋଧ ହୁଏ ଆମେ ଡିବେଟ୍କୁ ଆଗକୁ ନେଇଥାନ୍ତେ। ଯେହେତୁ ଡାକ୍ତର ବାବୁ ଥିଲେ, ଆପଣ ମଧ୍ୟ କହୁଛନ୍ତି, ଆପଣଙ୍କ ପାଖରେ ଯୁକ୍ତି ଅଛି, କିନ୍ତୁ ଯେହେତୁ ସମୟ ସରିଛି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ସାମିଲ ହୋଇଥିଲେ। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେହେତୁ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖି ସରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ଏବଂ ଅନ୍ୟପଟେ ଜୀବିକା ରହିଛି, ଗୋଟିଏ ପଟେ ଜୀବନ ଏବଂ ଅନ୍ୟପଟେ ଜୀବିକା, ଏଇଠି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ବଢ଼ୁଛି ଯେ ସରକାର ଏହାକୁ ଖୋଲିବେ ନା ଖୋଲିବେ ନାହିଁ। ଗୋଟିଏ ପଟେ କଳାକାରଙ୍କ ଜୀବନ ଜୀବିକା ରହିଛି, ମଞ୍ଚ ରହିଛି, ପାର୍ଲର ରହିଛି, ଏବଂ ଯାହା ମୁଁ ତଥ୍ୟ ଦେଉଥିଲି ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଏଇ ଜୁଲାଇ ମାସରେ 22,500 ଲୋକ ସଂକ୍ରମିତ ହୋଇଛନ୍ତି, 397 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏପରି ସ୍ଥିତିରେ ସରକାର ଏସବୁ ଖୋଲିବେ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।